କାହା ବଚସ୍କର ନୁହେଁ। ଏ ଗୋଟିଏ ଏମିତି ଦେଶ ଯିଏ ଜାଣେ କେମିତି କେଉଁଠି ଆଉ କେତେବେଳେ କେଉଁ ଆଚରଣ କରାଯାଏ। ଆଚରଣ ଆଉ ଉଚ୍ଚାରଣରେ ସମଗ୍ର ବିଶ୍ୱରେ ଭାରତର ସମକକ୍ଷ କେହି ନାହାନ୍ତି କହିଲେ ଆଦୌ ଭୁଲ ହେବନି। କିନ୍ତୁ ବୈଷୟିକ ସ୍ତରରେ କିଛି ଦେଶ ଭାରତକୁ ଏମିତି କିଛି ଉପଦେଶ ଦେବାକୁ ପଛାନ୍ତି ନାହିଁ। ଏଥର ମଧ୍ୟ କିଛି ସେମିତି ହୋଇଛି। ମିଳିତ ଜାତିସଂଘରେ ଭାରତର କଡ଼ା କେଇପଦ କଥା ଶୁଣିଛି ସାରା ବିଶ୍ୱ। ଭାରତରେ ଗଣତନ୍ତ୍ର ଓ ଗଣମାଧ୍ୟମର ସ୍ୱାଧୀନତା ସଂକ୍ରାନ୍ତ ପ୍ରଶ୍ନର ଉତ୍ତର କିଛି ଏମିତି ଢଙ୍ଗରେ ଦେଇଛନ୍ତି ଭାରତର ରାଷ୍ଟ୍ରଦୂତ ରୁଚିରା ଗମ୍ବୁଜ। ଗଣତନ୍ତ୍ର କ୍ଷେତ୍ରରେ କ'ଣ କରାଯାଏ ତାହା ଆମକୁ କହିବା ଅନାବଶ୍ୟକ। ଭାରତ ହେଉଛି ବିଶ୍ୱର ସର୍ବପୁରାତନ ସଭ୍ୟତା। 2500 ବର୍ଷ ତଳୁ ଭାରତରେ ଗଣତନ୍ତ୍ରର ଆରମ୍ଭ ହୋଇଥିଲା। ଆମେ ସବୁବେଳେ ଗଣତନ୍ତ୍ରବାଦୀ। ସାମ୍ପ୍ରତିକ ସମୟରେ ବି ଆମର ଆଇନ, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ନିଜ କ୍ଷେତ୍ରରେ ଅକ୍ଷୁର୍ଣ୍ଣ ଅଛନ୍ତି। ଆମ ଦେଶରେ ସାମାଜିକ ଗଣମାଧ୍ୟମ ବି ଅତ୍ୟନ୍ତ ସକ୍ରିୟ। ଖାସ୍ ସେଇଥିପାଇଁ ତ ଭାରତ ବିଶ୍ୱରେ ବୃହତ୍ତମ ଗଣତନ୍ତ୍ର। ଏଣୁ ଗଣତନ୍ତ୍ର ଉପରେ କ'ଣ କରାଯିବା କଥା ଭାରତକୁ କହିବା ଅନାବଶ୍ୟକ ବୋଲି ଗମ୍ବୁଜ କହିଛନ୍ତି। ଡିସେମ୍ବର ମାସ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ଗ୍ରହଣ କରିଥିବା ଭାରତର ରାଷ୍ଟ୍ରଦୂତ ରୁଚିରା ଗୁରୁବାର ଦେଇଥିବା ଏହି ବକ୍ତବ୍ୟ ଏବେ ଚର୍ଚ୍ଚାରେ। ଭାରତ କାହା ବଚସ୍କର ନୁହେଁ। ଏ ଗୋଟିଏ ଏମିତି ଦେଶ ଯିଏ ଜାଣେ କେମିତି କେଉଁଠି ଆଉ କେତେବେଳେ କେଉଁ ଆଚରଣ କରାଯାଏ। ଆଚରଣ ଆଉ ଉଚ୍ଚାରଣରେ ସମଗ୍ର ବିଶ୍ୱରେ ଭାରତର ସମକକ୍ଷ କେହି ନାହାନ୍ତି କହିଲେ ଆଦୌ ଭୁଲ ହେବନି। କିନ୍ତୁ ବୈଷୟିକ ସ୍ତରରେ କିଛି ଦେଶ ଭାରତକୁ ଏମିତି କିଛି ଉପଦେଶ ଦେବାକୁ ପଛାନ୍ତି ନାହିଁ। ଏଥର ମଧ୍ୟ କିଛି ସେମିତି ହୋଇଛି। ମିଳିତ ଜାତିସଂଘରେ ଭାରତର କଡ଼ା କେଇପଦ କଥା ଶୁଣିଛି ସାରା ବିଶ୍ୱ। ଭାରତରେ ଗଣତନ୍ତ୍ର ଓ ଗଣମାଧ୍ୟମର ସ୍ୱାଧୀନତା ସଂକ୍ରାନ୍ତ ପ୍ରଶ୍ନର ଉତ୍ତର କିଛି ଏମିତି ଢଙ୍ଗରେ ଦେଇଛନ୍ତି ଭାରତର ରାଷ୍ଟ୍ରଦୂତ ରୁଚିରା ଗମ୍ବୁଜ। ଗଣତନ୍ତ୍ର କ୍ଷେତ୍ରରେ କ'ଣ କରାଯାଏ ତାହା ଆମକୁ କହିବା ଅନାବଶ୍ୟକ। ଭାରତ ହେଉଛି ବିଶ୍ୱର ସର୍ବପୁରାତନ ସଭ୍ୟତା। 2500 ବର୍ଷ ତଳୁ ଭାରତରେ ଗଣତନ୍ତ୍ରର ଆରମ୍ଭ ହୋଇଥିଲା। ଆମେ ସବୁବେଳେ ଗଣତନ୍ତ୍ରବାଦୀ। ସାମ୍ପ୍ରତିକ ସମୟରେ ବି ଆମର ଆଇନ, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ନିଜ କ୍ଷେତ୍ରରେ ଅକ୍ଷୁର୍ଣ୍ଣ ଅଛନ୍ତି। ଆମ ଦେଶରେ ସାମାଜିକ ଗଣମାଧ୍ୟମ ବି ଅତ୍ୟନ୍ତ ସକ୍ରିୟ। ଖାସ୍ ସେଇଥିପାଇଁ ତ ଭାରତ ବିଶ୍ୱରେ ବୃହତ୍ତମ ଗଣତନ୍ତ୍ର। ଏଣୁ ଗଣତନ୍ତ୍ର ଉପରେ କ'ଣ କରାଯିବା କଥା ଭାରତକୁ କହିବା ଅନାବଶ୍ୟକ ବୋଲି ଗମ୍ବୁଜ କହିଛନ୍ତି। ଡିସେମ୍ବର ମାସ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ଗ୍ରହଣ କରିଥିବା ଭାରତର ରାଷ୍ଟ୍ରଦୂତ ରୁଚିରା ଗୁରୁବାର ଦେଇଥିବା ଏହି ବକ୍ତବ୍ୟ ଏବେ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ଆଇଏନ୍‌ଏସ୍ ନ୍ୟୁଜ୍।